ମୁଁ ମୂର୍ତ୍ତି ପୂଜା କରୁଛି ବୋଲି ତୁମେ ଭାଙ୍ଗି ଦେଉଛ। ମୁଁ ମନ୍ଦିରରେ ପୂଜାର୍ଚ୍ଚନା କରେ, ତେଣୁ ତୁମେ ମନ୍ଦିର ଭାଙ୍ଗି ଦେଉଛ। କିନ୍ତୁ ତୁମେ ଭୁଲି ଯାଉଛ, ମୁଁ ସୂର୍ଯ୍ୟଙ୍କର ପୂଜା କରିଥାଏ, ତାକତ ଅଛି ତ ଛୁଇଁକି ଦେଖିନିଅ। ମୁଁ ଚନ୍ଦ୍ରକୁ ପୂଜା କରିଥାଏ, ହିମ୍ମତ ଅଛି ତ ହଟାଇକି ଦେଖିନିଅ। ମୁଁ ଜଳକୁ ପୂଜା କରିଥାଏ, ସାମର୍ଥ୍ୟ ଅଛି ତ ଶୁଖାଇ ଦିଅ। ମୁଁ ବୃକ୍ଷକୁ ପୂଜା କରିଥାଏ, ତାକତ ଅଛି ତ ନଷ୍ଟ କରିଦିଅ। ମୁଁ ପର୍ବତକୁ ପୂଜା କରିଥାଏ, ଶକ୍ତି ଅଛି ତ ହଲାଇକି ଦେଖିନିଅ। ମୁଁ ଏ ମାଟିକୁ ବି ପୂଜା କରିଥାଏ। ସତରେ ଯଦି ତୁମମାନଙ୍କ ଦ୍ୱାରା ସମ୍ଭବ ହେଉଛି ତ କବରରୁ ଏ ମାଟି ଗୁଡ଼ିକୁ ହଟେଇ ଦିଅ। ମୁଁ ଅଗ୍ନିକୁ ପୂଜା କରିଥାଏ, ହିମ୍ମତ ଅଛି ତ ନିଜ ଘରେ ଚୁଲି ବି ଲିଭାଇ ଦିଅ। ସନାତନର ଅର୍ଥ ବୁଝିପାରୁଛନ୍ତି ନା ନାହିଁ? ଯାହା ଆଦି ଆଉ ଅନନ୍ତ ଅଟେ, ଯାହା ପୁରାତନ ଅଟେ, ବର୍ତ୍ତମାନ ଅଟେ ଆଉ ଭବିଷ୍ୟ ବି ଅଟେ, ସେ ହିଁ ସଭିଙ୍କର ଜନ୍ମଦାତା ଅଟେ। ସେଥିପାଇଁ ସେ ସମସ୍ତଙ୍କର ବାପା ଅଟେ। ହିମ୍ମତ ଅଛି, ନିଜ ନାମ ପୂର୍ବରୁ ବାପାର ନାମ ହଟେଇକି ଦେଖିନିଅ। ସନାତନ ସତ୍ୟ ଅଟେ, ଅଜର ଅମର ଅଟେ, ଶାଶ୍ୱତ ଅବିନାଶୀ ଅଟେ। ତୁମେ ମନ୍ଦିର ଆଉ ମୂର୍ତ୍ତିକୁ ଭାଙ୍ଗି ସନାତନ ସଂସ୍କୃତିକୁ ନିଶ୍ଚିହ୍ନ କରିପାରିଲ ନାହିଁ। ଏଥିପାଇଁ ତ ମୋର ଅଖଣ୍ଡ ଗର୍ବ ଯେ ମୁଁ ସନାତନୀ ହିନ୍ଦୁ ଅଟେ। ହଁ, ମୁଁ ହିନ୍ଦୁ ଅଟେ।